କୁଆଁରିଆ ଡ୍ୟାମ୍ ଦଶପଲ୍ଲାରେ ପର୍ଯ୍ୟଟନଙ୍କ ବଣଭୋଜି। ନୂଆବର୍ଷ ଲାଗି କୁଆଁରିଆ ଡ୍ୟାମ୍ଠାରେ ପର୍ଯ୍ୟଟନଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଦଶପଲ୍ଲା, କୁଆଁରିଆ, ମୃଗବିହାରର ମଜା ଉଠାଇବା ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟନ ଛୁଟି ଆସୁଛନ୍ତି। ଏପରିକି କୁଆଁରିଆ ଡ୍ୟାମ୍ଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ କାର୍, ବସ୍, ଟ୍ରାଭେଲର ପରି ଗାଡ଼ି ଗହଳି ଲାଗି ରହୁଛି। ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀମାନେ ନିଜ ନିଜ ପରିବାର ସହ ବଣଭୋଜିର ଆସର ଜମେଇବା ଦେଖିବାକୁ ମିଳିଛି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟନମାନଙ୍କ ତୁଳନାରେ ବଣଭୋଜି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପିଣ୍ଡି ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସୁବିଧା ନଥିବାରୁ ଅନେକ ପର୍ଯ୍ୟଟନ ନିରାଶ ହୋଇ ପାହାଡ଼ ଭିତରେ ଭୋଜି କରୁଥିବା ଦେଖିବାକୁ ମିଳିଛି। ଏଠାରୁ ଦିନବେଳା ଆସୁଥିବା ପର୍ଯ୍ୟଟନମାନଙ୍କ ବଣଭୋଜି ପାଇଁ ଅନେକ ଭିତ୍ତିଭୂମି ରହିଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗର କିମ୍ବା ବନ୍ୟପ୍ରାଣୀ ବିଭାଗ ତରଫରୁ ସେହିଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଏଥିପାଇଁ ପ୍ରଶାସନିକ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମତା ଖବର। ଆପଣ ଦେଖୁଥିଲେ ସମତା ଖବର। ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।